C for cat. Cat कौन करची सेठी? Cat कौन करची सेठी? ଶୋଇଛି। हाँ ନିଦ ଲାଗିଲା? ତ କଣ କରିବେ ଏବେ? ଶୋଇ ଅଛୁ ଆମ ଗଲେ ଆଇବ ଭାତ ଖାଇ ଆଇବ ଇଏ ଦିଦି ବାପ ବୋଲିଥିବ ଇଏ ତାର ମାମା ଆଇଲା ତାର ମା ମନ ମତେ ପିଅ ତାର ମାମା ଆଇଲା କାହାର ମାମା? ତୋର ମାମା କାଇ ଅପୁ ଜାଣିଛି ତମେ କେଟ୍ ସାଥିରେ କଥା ହଉଛ? କେଟ୍ ତମ ସାଥିରେ କଥା ହଉଛି? ତାର ମାମା ମାମା ଗଲା ପରେ ସେ ପଟେ ଗଲା। ଅପୁ ଯାଇଲା ସେ ପଟେ ଅପୁ ଯାଇଲା ଛାତ ଯାଇଲା ମାମା ଆକୁ ଆନ ମୁଁ ଆକୁ ଗେଲ କରିବି। ଗେଲ କରିବ? କେମିତି ଗେଲ କରିବ? ଚାଲ ତ ପାପୁ କରିବ। ଚାଲ ଚାଲ चल धोलिवा मामा चलो धोलिवा अच्छा ସେ ତ ପଳେଇଲା। ଏବେ ଟିକେ ଆଇବ ପଳେଇଲା। चलो